ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ଅନ୍ତର୍ଗତ ଅଡ଼ବା ଜଙ୍ଗଲରୁ ପିଆଶାଳ କାଠ ଗଣ୍ଡି ଚୋରାଚାଲାଣ ବେଳେ 407 ଟ୍ରକ୍ ଜବତ କରିବା ସହ 8 ଜଣ କାଠ ମାଫିଆଙ୍କୁ ଗିରଫ କରିଛି ବନ ବିଭାଗ। ଉକ୍ତ 407 ଗାଡ଼ିଟି ନମ୍ବର ବିହୀନ ହୋଇଥିବା ବେଳେ 98 ଘନଫୁଟ ବିଶିଷ୍ଟ 13 ବଡ଼ ପିଆଶାଳ ଗଣ୍ଡି ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ବରଗଡ଼ ଅଞ୍ଚଳର ଧୋବା ନାୟକ, ସନ୍ନ୍ୟାସୀ ସ୍ୱାଇଁ, ରବି ଗୌଡ଼, ଶଙ୍କର ଗୌଡ଼, କବିରାଜ ଗୌଡ଼, ବାହାଦୁର ସ୍ୱାଇଁ, ଈଶ୍ୱର ସ୍ୱାଇଁ। ଗତ ବୁଧବାର ଦିନ ଅଡ଼ବା ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ବେଳେ ଉକ୍ତ ଗାଡ଼ିକୁ ସନ୍ଦେହ କରି ଧରିଥିଲେ, ପରେ ବେଆଇନ ବୋଲି ଜାଣି ପରେ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଏହି ପିଆଶାଳ ଗଣ୍ଡିକୁ ଅଡ଼ବାରୁ ବଡ଼ଗଡ଼କୁ ଚଳାଣ କରାହେଉଥିଲା। ଏହାର ଆନୁମାନିକ ମୂଲ୍ୟ 84 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ମୋହନା ବନାଞ୍ଚଳ ଅଧିକାରୀ ତାରାକାନ୍ତ ଉଦଗତା ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।